ନମସ୍କାର ସାଙ୍ଗମାନେ, ମୁଁ ପିତବାସ ସ୍ୱାଗତ କରୁଛି ମୋର ଏହି ନୂଆ ବ୍ଲଗକୁ। ଆଜିର ଟପିକ୍ ହେଲା ଆମ ଗାଁରେ ଆଜି ମା କାଲୁଣୀ ଚଣ୍ଡୀଙ୍କର ଯଜ୍ଞ ଅନୁଷ୍ଠିତ ହୋଇଛି। ତ ଯେଉଁ ଯଜ୍ଞ କି 5 ବର୍ଷ ତଳୁ ଆମ ଗାଁର କିଛି ଝଗଡ଼ା ଯୋଗୁଁ ବନ୍ଦ ହୋଇଥିଲା, ତ ଆଜି ଚାଲୁଛି, ଯଜ୍ଞ ହେଉଛି, ତ ସେଥିପାଇଁ ଆମେ ଯାଉଛୁ। ମୁଁ ଆଜି ଏବେ ପହଞ୍ଚିଛି ରଣପୁରରେ, ଯେଉଁଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ। ଏବଂ ଯେହେତୁ ରଣପୁରରେ ପହଞ୍ଚିଲି, ଜଗନ୍ନାଥ ଦର୍ଶନ ନ କରିକି ଗଲେ କ'ଣ ହେବ? ତ ଦର୍ଶନ କରିସାରି ଆମେ ଏବେ ବାହାରି ପଡ଼ିଲୁ। ଫାଇନାଲି ଆଜି ଆମେ ପହଞ୍ଚି ଯାଇଛୁ ଆମ ଲକ୍ଷ୍ୟସ୍ଥଳରେ। ଆମ ଗାଁର ଲୋକମାନେ ସବୁ ପ୍ରିପାରେସନ୍ ଲାଗି ପଡ଼ିଛନ୍ତି ଏବଂ ଏପଟେ ଆମର ପୂଜା ଷ୍ଟାର୍ଟ ହେଇସାରିଲାଣି। ଆମ ଗାଁର ସବୁ ଲୋକ ଆସିଛନ୍ତି, ତ ଆମେ ଏଠି ପରିବା କାଟିବାରେ ସହଯୋଗ କରୁଛୁ କି ପ୍ରସାଦ ଜଲ୍ଦି ହେଇଯିବ। ପୁଣି ଏପଟେ ଖରା ଜୋରରେ ହେଇଥିବାରୁ ଭାଇମାନେ କିଛି ମିଶି ଦହି ପଣାର ବ୍ୟବସ୍ଥା କରିଥିଲେ, ତ ତାର ବି ଆମେ ମଜା ନେଲୁ। ତ ଖରା ଦିନକୁ ଦହି ପଣା ବହୁତ ଭଲ ଲାଗେ। ସବୁ କାମ ସାରି ଆମେ ଆଜି ଆସିକି ପହଞ୍ଚିଗଲୁ ନଈ କୂଳକୁ, କି ନଈର ସେ ଯେଉଁ ଥଣ୍ଡା ପାଣି ବହି ଯାଉଥିବା ଥଣ୍ଡା ପାଣି, ଥଣ୍ଡା ପବନ ଆନନ୍ଦ ନେବା ପାଇଁ।